ଆପଣ ମାନେ ସମସ୍ତେ ଭାବୁଥିବେ ଆମେ ଏଇ ସମୟରେ ସମସ୍ତେ କଣ ପାଇଁ ଏଠି ମେଳା ହେଇଛୁ। ଦେଖନ୍ତୁ ଏପଟେ ସିପୁ ଏକା ସିଲେରୀ ବାଇକ୍ରେ ସିପୁ ସାଇ ସୁବାସ ଏପଟେ ପୁଣି ଅଛନ୍ତି ଆମର ସବିତା ପୁଣି ସଲୋନୀ ଆଉ ସେପଟେ ପୁଣି ଅଛନ୍ତି ଆଉ ଦୁଇ ଜଣ ଆଉ ଦେଖଉଛୁ ଆମେ ତାଙ୍କୁ ତ ଆମେ ଆପଣ ଭାବୁଥିବେ ଆମେ ସମସ୍ତେ କୁଆଡେ ଯାଉଛୁ କୁଆଡେ ଯାଉଛୁ ଆପଣଙ୍କୁ ଏବେ କହିବୁନି ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ। ଦେଖୁଥିବ ଆମର ଆଉ ଗୋଟେ ମେମ୍ବର ଆସିଗଲେ କୁଆ ଯିବା सुंदर सुंदर ए हो ओ हो आमर आसिले रेड क्रिमिनल कौन कहला वीडियो करा मना कर वीडियो देखु तो आमर क्रिमिनल रेड क्रिमिनल कौन गोटे कहते कौन कह मास्क खोल कह कॉस्ट्यूम के पके बस ना कोन कहतलु 1000 टका सात सुन कले 1000 टका ने एट सब कंपनी टेस्ट ने पछारी वाडी छ मन को आ त मन एट सब कंपनी ठिया छ हैप्पी डे मतलब ने अपन समस्त बुझी बरते हम जाउ छ गोटे जगह बुलिया गोटे बहुत दिन बढे जा गोटे जमा दीटा जगह बुलिया जाउ छ अपन ने से जगह ते भी जे देखाउ छन ताले वीडियो लास्ट टाइम देखंदु पूरा बढ़िया बढ़िया जगह दीटा आपन हमें जगह दीटा आपन हमें देखेबू तो समस्ते टिके वेट करन दु मामू संगे बसिबो पल्लेनी हम जीबा बस बाइक रे जे बसिया तो वर्तमान चल कोड़ी की जगह ना हिलिस तेला जगह ना हिलिस तेला तेल पक हाय सांग माने आमे बे असब अधा रास्ता रे ठिया हिचु तो समस्त देखोती हमर आउ तीन जन नाहांदी सेते में तांको आमे खोजु जे रास्ता रे कोडे रा माने खाली पाइल ओहो एठी आसी गले मैं फाइनल आसिक पहुँची गलु से प्लेस रे जो प्लेस अपेक्षा आम समस्त तो देखते समस्त ड्राइवर आई एम निजे तो अब आम आसिक से प्लेस रे पाइगल ये प्लेस ना कहीद ना कहीद कौन दरकार चला भितर चला यहाँ हूँ से मंदिर बाघ बोली आम पुणी आपन को आगे बढ़िया प्लेस को नबू तो अपेक्षा करूँ आज बहुत जगह बुलेबू आपन को आम भी बुलेबू आपण मानक भी बुलेबू तो अपेक्षा करूँ तो समस्त आम धीरे धीरे आस जल्दी आस ये हूँ से मंदिर एम आपण मानक मंदिर पूरा भितर देखेबू आपण मैंने देखिए कमी कौन लगुच कौन ना तो आम ए धीरे धीरे आसजे क्लिक्स कैमेरा नहीं चैट बॉय सुजित एवं आम आसगले हीरो साइना साइना संतुल भाई आमर हीरोइन मार्क्स हीरोइन गोरिका एंट्री कल मंदिर परिसर भितर को तब आम बुलिया चलती तो ये हूँ से मंदिर परिसर आम आगुरी भी देखी थी
ମନ୍ଦିର ପୁରା ବ୍ଲଗ୍ ଆମେ ଆପଣଙ୍କୁ ଦେବୁ। ଏ ହେଉଛି ସେଇ ମନ୍ଦିର ବାଘ ବୋଲି ଯେଉଁଠିକି ଆମେ ଆସିଛୁ ବୁଲିବା ପାଇଁ। ଆମର ଫଟୋ କ୍ଲିକ୍ କରିଥିଲେ ଆର୍ଯ୍ୟ କ୍ଲିକ୍ସ କ'ଣ कॉलेज पाखरे ही उपस्थित। आज क्लिक से फोटो क्लिक कर बहुत व्यस्त जे कि फोटो क्लिक कर पोज भी दिखे कौन धीरे धीरे तो ताकड़ बेस्ट पोज मु ही नहीं पारि। ओह सलोन मो वीडियो रे केते प्रकार पोज आस सब सब प्रकार पोज आम आसिक मंदिर परिसर भितर पाइलु। तो ये हूँ से आम लोकेशन आपन निश्चिंत बहुत ही भल लगे कहीं ये लोकेसन समस्त भल लगे आम एरिया बेस्ट लोकेसन आप आम जब आप आहुरी बढ़िया लोकेसन को लेकिन जब आप भिडटा देखि चलतु और बढ़िया लोकेसन नहीं जी सेठ मजा भी आपने आम भी बुलू आप भी बुलवे तब आम संतुल सार मुंडिया मार्च कहते जमी मोर बाहर बहुत जल्दी जल्दी हो ବୃଷଭକୁ ଆମେ ମୁଣ୍ଡିଆ ମାରୁଛନ୍ତି ସମସ୍ତେ ଜାଣିଥିବେ କାହିଁକିନା ବୃଷ ସବୁ କଥା ଶୁଣିପାରନ୍ତି। ତେବେ ଆମର ସେମିତି ଘଣ୍ଟି ବଜେଇଛନ୍ତି ଭଗବାନଙ୍କୁ ଜଣେଇଛନ୍ତି ଏବେ ସେ ଭଗବାନ ପ୍ରାର୍ଥନା କରିବାରେ ବହୁତ ବ୍ୟସ୍ତ। ବହୁତ ହିଁ ଲୋକ ଦେଖିପାରୁଥିବେ ଏଇ ଜାଗାରେ ସାଇନା ନମକର ମହାପ୍ରଭୁ ନମକର ନମକର ସାଇନା ମହାପ୍ରଭୁ ନମକର ସାଇନାର ଟିକେ ଘଣ୍ଟି ବଜେଇଦେଲୁ ସାଇନାର ଘଣ୍ଟି ବଜେଇ ତମ ଘର ଆଗ ଛୁଆ ଆମର କ୍ୟାମେରାମ୍ୟାନ ସୁଜି ଯାହାକି ଆମର ଫଟୋ କ୍ଲିକ୍ କରୁଛନ୍ତି ଗେଲା ଭଉଣୀ। ମନ୍ଦିରର ଚତୁଃପାର୍ଶ୍ୱର ମୂର୍ତ୍ତି ମୁଁ ଏବେ ଆପଣଙ୍କୁ ଦେଖେଇବି ଅଧା ଦେଖି ସାରିଛି ଆଉ ଅଧା ଦେଖେଇବି ତ ଆପଣ ଦେଖନ୍ତୁ ମନ୍ଦିର ଆପଣଙ୍କୁ କେମିତି ଭଲ ଲାଗୁଛି। ମୁଁ ନିଶ୍ଚିନ୍ତ ଏ ମନ୍ଦିର ବହୁତ ହିଁ ଭଲ ଲାଗୁଥିବ ମା କାଳୀ ମହିଷା ମର୍ଦ୍ଦିନୀଙ୍କ ରୂପ ଶମ୍ଭୁ ନିଶମ୍ଭୁ ବଧ କରିଥିଲେ ଯେତେବେଳେ ଏଇଟା ସେ ସମୟରେ ମା ଦୁର୍ଗାଙ୍କ ଅସ୍ତ୍ରଦାନ ସବୁ ସାରା ଜଗତକୁ ଅସ୍ତ୍ର ପ୍ରଦାନ କରିଥିଲେ ସେ ତ ମା ଦୁର୍ଗାଙ୍କର ଆବିର୍ଭାବ ଯେତେବେଳେ ଆବିର୍ଭାବ ହୋଇଥିଲା ମା ଶିବରାତ୍ରୀ ମା ମହାଗୌରୀଙ୍କ ଅବତାର ମା କାଳରାତ୍ରୀଙ୍କ ଅବତାର ଦେଖିପାରୁଥିବେ ସବୁକିଛି ମା କୁଷ୍ମାଣ୍ଡା ମା ଚନ୍ଦ୍ରଘଣ୍ଟା ମା ବ୍ରାହ୍ମଣୀ ଶୈଳପତ୍ରୀ ଯିଏକି ପାର୍ବତୀଙ୍କର ସବୁ ରୂପ ମୁଁ ଆପଣଙ୍କୁ ଏବେ ଦେଖାଉଛି ମା କମଳା ମାତଙ୍ଗୀ ବଗଳା ମୂର୍ତ୍ତି ଧୂମାବତୀ ଇଏ ହେଉଛନ୍ତି ମାଙ୍କର ପାର୍ବତୀଙ୍କର ଅନ୍ୟ ରୂପ ତ୍ରିପୁରା ଭୈରବୀ ମା ଭୁବନେଶ୍ୱରୀ ଷୋଡ଼ଶୀ
ନମସ୍ତ ମା ତାରା ଆପଣ ସମସ୍ତେ ସବୁ ଭିନ୍ନ ଭିନ୍ନ ରୂପ ଦେଖିପାରୁଥିବେ। ଆଉ ଦେଖିବା ପାଇଁ ଆମେ ମନ୍ଦିରର ଚତୁପାର୍ଶ୍ୱର ଭିଉ ଆପଣ ଆମେ ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ ଲାଗେ। ଏବଂ ଆପଣଙ୍କୁ ଦେଖିନଥିଲି ମା କାଳୀଙ୍କର ଅବତାର ଦେଖିନଥିଲି, ଦେଖନ୍ତୁ ମା କାଳୀଙ୍କର। ଆପଣ ଆମେ ସମସ୍ତେ ଜାଣିଛନ୍ତି ମୁଁ ଟିକେ କଲେଜ ପଢ଼ୁଥିଲି, ପ୍ଲସ୍ ଟୁ ମୋର ଏଠି ହିଁ ଯାଇଛି। ମୁଁ ବହୁତ ସମୟ ହିଁ ଏଇ ଜାଗାକୁ ଆସେ ଆଉ ବହୁତ ଟାଇମ୍ ହିଁ ସ୍ପେଣ୍ଡ କରେ ଏଇ ଜାଗାରେ। ବାଇକ୍ରେ ଆସିଲୁ ରେ, ସେଥିପାଇଁ ଆପଣଙ୍କୁ ପାହାଚ କିଛି ଜଣାପଡ଼ିଲାନି, ଏଠି କିନ୍ତୁ ବହୁତ ପାହାଚ ଅଛି ଦେଖିପାରୁଛି। ସେଠୁ ପାହାଚ ଲମ୍ବିଛି ଯେ ପୁରା ଉପରେ ଯାଏଁ ଭାଇ, କିନ୍ତୁ ଆମେ ବାଇକ୍ରେ ପଳେଇ ଆସିଲୁ, ସେଥିପାଇଁ ଆପଣମାନଙ୍କୁ ଆମେ ପାହାଚ ଜଣେଇ ପାରିଲୁନି ଏଠି କେତେ ପାହାଚ ଅଛି। ଆଇ ଥିଙ୍କ 200+ ଥିବ ନିଶ୍ଚିନ୍ତ। ହଁ ସାନା ପଳେଇଲାଣି ଆଗରେ, ସଲୋନି ସାନା ଆଗରେ ପଳେଇଲାଣି। ପାହାଚ ଉଠି ଉଠି ଯାଉଛି, ମୋତେ ବହୁତ ହିଁ ଆଲିଆ ଲାଗିଲାଣି, ଆଉ ଉଠି ହିଁ ପାରିବିନି। ସାନ କେମିତି ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ବହୁତ ହିଁ ପାହାଚ ଉଠିଗଲାଣି। ଆଇ ଥିଙ୍କ ପିଲାଙ୍କ ସେଠି ଦେଖା ମୁଁ ଦେଖୁଛନ୍ତି, ତା ଇଏ ହେଉଛି ସେ ଭିଉ। ସଲୋନି କ'ଣ ହେଲା? ତ ଛୋଟ ପିଲାରା ବହୁତ ଜଲ୍ଦି ଚଢ଼ି ଯାଉଛନ୍ତି, କିନ୍ତୁ ଆମେ ହିଁ ଚଢ଼ିପାରୁନୁ। ମୋତେ ବହୁତ ହିଁ ହାଲା ହେଲାଣି, ବହୁତ ହିଁ ଟାଇଟ୍। ଓହୋ, ତ ଏବେ ଆମେ ଯିବା ପଞ୍ଚମୁଖୀ ହନୁମାନ ପାଖକୁ। ଯା ନମ କର ସାଇ, ନମ କର। ହନୁମାନଙ୍କୁ ଗଦା ନେବାକୁ ଚାହିଁଲେଣି, କ'ଣ କରିବ? ଏଟାକୁ ନେବ ଘରକୁ ନେଇକି ବାଡ଼େ ଆଉ କ'ଣ କରିବ? ଏ ଗଦା ନେଇକି ହନୁମାନଙ୍କ ଗଦା ନେବାକୁ ଚାହୁଁଛନ୍ତି ସାଇନା, ତା ଛୋଟ ବୁଦ୍ଧି ବାଜା ବଜାଇବାକୁ ଚାହିଁଲେଣି, ହନୁମାନଙ୍କର ବାଜା ବଜାଉଛନ୍ତି ସାଇନା। ଏ ଚଲନି ଚଢ଼ନି ଚଢ଼ନି ଯାଉଛନ୍ତି ଭଗବାନ, ସାଇନା ଚଢ଼ନି ସାଇନା ଚଢ଼ନି ସାଇନା ସାଇନା, ପାଦକୁ ନମ କର, ପାଦକୁ ନମ କର, ପାଦକୁ ନମ କର, ଏଇଠି ପାଦ ଅଛି, ପାଦକୁ ହନୁମାନ ପାଦକୁ ନମ କର, ଏଇଠି ନମ କର, ଚଢ଼ନି ଚଢ଼ନି ତଳେ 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 ନମ କର, ନମ କର। ଏଠି ଚାଲିଛି ସମସ୍ତଙ୍କର ଗୁଲି ଗପ, ତ ଚାଲ ଯିବା ଆମେ ଆଉ ଗୋଟେ ଜାଗାକୁ। ପ୍ରସାଦ ଗୋରିକା ଗୋରିକା କିଛି କହୁନାହାନ୍ତି। ଆପଣମାନଙ୍କୁ ଏ ମନ୍ଦିର ନିଶ୍ଚିନ୍ତ ବହୁତ ହିଁ ବଢ଼ିଆ ଲାଗିଥିବ, ତାପରେ ଆପଣମାନଙ୍କୁ ଆମେ ଆହୁରି ଗୋଟେ ବଢ଼ିଆ ମନ୍ଦିରକୁ ନେଇକି ଯିବୁ ବୁଲିବାକୁ, ବଢ଼ିଆ ମନ୍ଦିର, ସବୁ ମନ୍ଦିର ତ ବହୁତ ହିଁ ବଢ଼ିଆ, ତ ଆପଣଙ୍କୁ ଆପରେ ବଢ଼ିଆ ମନ୍ଦିର ନେଇକି ଯିବୁ। ତ ଆପଣ ପ୍ଲେସ୍ ଭିଡ଼ିଓ କେମିତି ଦେଖି ଚାଲନ୍ତୁ, ଆଉ ଆପଣ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ମୁଁ ଆଉ କିଛି ଦେଖାଯାଉନି କାହାର, କିନ୍ତୁ ମୁଁ ଆଉ କିଛି କାହାର ଦେଖାଯାଉନି। ଆପଣଙ୍କୁ ନା ପଡ଼ିଲେ ଯେ ଏଠି କେତେ ଲୋକ ରହୁଛନ୍ତି, ସବୁଦିନ ହିଁ ଏଠି ଲୋକ ବହୁତ ହିଁ ଗହଳି ଦେଖିପାରୁଛୁ। ରାସ୍ତାରେ ଜଣେ ଫ୍ୟାନ୍ ଦେଖାଇବେ, ତାଙ୍କ ସାଙ୍ଗରେ ଭିଡ଼ିଓଟା କରିବା ଲାଗିଲା ନା ନା ସେ। ତ ଆସି ଆସିବା ବେଳକୁ କିଣିବାରେ ବିଜି ହେଲେଣି ରାଜା, ଏରିଆ ବହୁତ ହିଁ ଗହଳି ସବୁବେଳେ ଯାତ୍ରା ସମୟରେ, ବିନା ଯାତ୍ରାରେ ବି ଦେଖିପାରୁଥିବେ, ତାପରେ ଲୋକେସନ୍ ଦେଖିବୁ ଆମେ, ଆପଣଙ୍କୁ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଚାଲ ଚାଲ ଯିବା। ତ ଏବେ ଆମେ ଯିବା ସମସ୍ତେ ମନ୍ଦିରକୁ, ଦେଖିବା ମନ୍ଦିର କେମିତି କ'ଣ ହେଇଛି, ମୁଁ ବି ଦେଖିନି, ମୋ ବହୁତ ଲୋକ ଭାଇ ଆଜି କିଛି ଯାତ୍ରା ବି ନାହିଁ, କିନ୍ତୁ ଏତେ ଲୋକ ଦେଖିପାରୁଥିବେ, ବିନା ଯାତ୍ରାରେ ବି ଏତେ ସବୁ ଲୋକ ଅଛି ଭାଇ, ଏତେ ଗହଳି ମନ୍ଦିର ଭିତରକୁ ଯାଇ ହେବନି, ଯାତ୍ରା ସମୟରେ ଆସିଥିଲେ ତ ମାନେ ଆଉ ଜାଗା ହିଁ ନଥାନ୍ତା ଏଠି। ତାପରେ ଆମର ସବୁ ପିଲାମାନେ ଯାଉଛନ୍ତି ଏଠି ଆଗରେ, ବହୁତ ହିଁ ବଢ଼ିଆ ମନ୍ଦିର, ବହୁତ ହିଁ ବଢ଼ିଆ, ତ ଚାଲନ୍ତୁ ଦେଖିବା। ଲୋକେସନ୍ ତ ବହୁତ ହିଁ ମସ୍ତ ଲାଗୁଛି ଆମର ଏଠି, ତ ଚାଲନ୍ତୁ ଦେଖିବା
ମନ୍ଦିର ପାଖକୁ ଗଲେ ଜଣାପଡ଼େ ଭାଇ ଏତେ ଗହଳି ଯାଇ ତ ହେବନି ଭିତରକୁ ଭାଇରେ ଆମ୍ବାରେ ବି ଆମର ସୂରିଆ ଭାଇ ବହୁତ ବହୁତ ଖୁସି ଲାଗିଲା ମୁଁ ବାବୁଲିଆଙ୍କୁ ଫୋନ୍ କରି ହେଲେ ଗପରେ ବାବୁଲି ଫୋନ୍ କରେ ମୋର ଦେଖା ହେଇଗଲା ଆମେ ସବୁ ଫ୍ୟାମିଲି ଆହୁରି ସେପଟେ ବଡ଼ ବଡ଼ ଜାଗା ଅଛି ବୁଲିବା ଆମର ଏଠି ବହୁତ ପିଲା ହିଁ ଦେଖା ହେଇଗଲେ ଦେଖନ୍ତୁ ତ ବହୁତ ହିଁ ଖୁସି ଲାଗିଲା ଏଠି ଜାଗା ବସି ଦେଖୁ ତ ବିନା ଯାତ୍ରା ବି ଏତେ ଗହଳି ଆଉ ବହୁତ ହିଁ ବଢ଼ିଆ ହେଲା ବହୁତ ବଢ଼ିଆ ପ୍ଲେସ୍ ପୁରା ୱାଣ୍ଡର ପଇସା ବଢ଼ିଆ ଲୋକେସନ୍ ଆପଣ ମାନେ ସମସ୍ତେ ଦେଖିପାରୁଥିବେ ଲୋକେସନ୍ ଭାଇ ପୁରା ଭୋପାଲ ଓସମ ଲୋକେସନ୍ ମୁଁ ଭାବି ବି ନଥିଲି କି ଏତେ ଗହଳି ହବ ବୋଲି ଭାଇ ବହୁତ ଗହଳି ବହୁତ ବହୁତ ଦେଖିପାରୁଥିବେ ପୁରା ମନ୍ଦିରର ଏ ହେଉଛି ସେ ମନ୍ଦିର ଯେଉଁ ମନ୍ଦିରରେ ଦେଖିଲେ କି ଆପଣ ଏତେ ଚର୍ଚ୍ଚା ଏତେ ଗହଳି ଭାଇ ଦେଖିପାରୁଥିବେ ଆପଣ ନିଶ୍ଚିନ୍ତ ଟିକେ କେତେ ଗହଳି ଆପଣଙ୍କୁ ନିଶ୍ଚିନ୍ତ ବହୁତ ହିଁ ବଢ଼ିଆ ଲାଗିଥିବ ଯଦି ଭଲ ଲାଗିଛି ତା'ହେଲେ ଲାଇକ୍ କମେଣ୍ଟ ସେୟାର କରିବ ବୋଲି ଏନି ପ୍ଲିଜ୍ ତା ପୁଣି ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବୁ ଆମେ ତ ସେଥିପାଇଁ ଦେଖିବା ପାଇଁ ହେଲେ ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ କେବେ ବି ଭୁଲିବେନି ତା ମନ୍ଦିରଟା ମୁଁ ଆପଣଙ୍କୁ ବଢ଼ିଆ ସେ ଦେଖାଉଛି ଟିକେ ଜମ୍ କର ମନ୍ଦିର ଓ ସରି ମୋର ଆଗରେ ଫେସ୍ କ୍ୟାମେରାରେ ଜୁମ୍ ହେବନି ତ ଆମେ ଦେଖିପାରିବୁ ଏ ଜାଗାକୁ ଆସି କେମିତି କ'ଣ ଲାଗିଲା କେମିତି କ'ଣ ଫିଲ୍ ହେଉଛି ଏ ଜାଗାକୁ ଆସି ବହୁତ ହିଁ ବଢ଼ିଆ ଜାଗା ସାଇନା ଭଲ ଲାଗୁଛି ଭଲ ଲାଗୁଛି ସାଇନା ବହୁତ ହିଁ ହାଲିଆ ହେଇଗଲାଣି